ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ପ୍ରସ୍ତୁତି ଆପଣଙ୍କୁ ହୃଦୟରୁ ସ୍ୱାଗତ କରୁଛି। ଓଡ଼ିଆ ଭାଷା, ଭାଷାବିତ୍, ସାହିତ୍ୟ ସାହିତ୍ୟିକ, ସୃଷ୍ଟି ସ୍ରଷ୍ଟା, ରଚନା ରଚୟିତା, କାବ୍ୟ କବିତା, ପାଠ ପାଠକ ସମସ୍ତଙ୍କ ପାଇଁ ଏକ ଅମୂଲ୍ୟ ସମ୍ପଦ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। 1888 ଖ୍ରୀଷ୍ଟାବ୍ଦରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଏ ନ୍ୟୁ ଇଂଲିଶ ଡିକ୍ସନାରୀ ପରେ ପରେ ଭାରତର ହିନ୍ଦୀ ଭାଷାର ଶବ୍ଦସାଗର ଓ ବଙ୍ଗଳା ଭାଷାର ବିଶ୍ୱକୋଷ ପଛକୁ ଆମ ଓଡ଼ିଆ ଭାଷାର ଭାଷାକୋଷର ସୃଷ୍ଟି। ଓଡ଼ିଆ ଭାଷାର ସର୍ବବୃହତ ଅଭିଧାନ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଓଡ଼ିଆଙ୍କ କୋଠ ସମ୍ପତ୍ତି, ଓଡ଼ିଆ ଅସ୍ମିତାର ଓଙ୍କାର। ଓଡ଼ିଆ ଭାଷାର ଏହା ପ୍ରଥମ ଭାଷାକୋଷ, ଯାହା ନିରନ୍ତର ସଂସ୍କରଣ ହୁଏ ଏବଂ ଓଡ଼ିଆ ଭାଷାର ମୌଳିକତାକୁ ପ୍ରଦର୍ଶିତ କରିଥାଏ, କାରଣ ଏହା କୌଣସି ପଡ଼ୋଶୀ ଭାଷାରୁ କପି କରାଯାଇ ନାହିଁ। ଏହି ଅମୂଲ୍ୟ ସମ୍ପଦର ସ୍ରଷ୍ଟା ବିଜ୍ଞ, ପ୍ରାଜ୍ଞ, ପଣ୍ଡିତ, ବିଚାରଶୀଳ, ସମାଜତାତ୍ତ୍ୱିକ ଦୃଷ୍ଟିଭଙ୍ଗୀ ଥିବା ବହୁମାନ୍ୟ ବ୍ୟକ୍ତିତ୍ୱ ରାୟବାହାଦୁର ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଆଜି ହେଉଛି ପୂର୍ଣ୍ଣ ଜୟନ୍ତୀ, 27 ସେପ୍ଟେମ୍ବର। ତାଙ୍କର ଜୟନ୍ତୀରେ ଏ ଉତ୍କଳୀ ତାଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧା ନିବେଦନ କରୁଛି। ତାଙ୍କର ଏ କୃତି କୀର୍ତ୍ତି କୃତିତ୍ୱକୁ ମନେ ପକାଉଛି। ଓଡ଼ିଆ ଜାତିକୁ ତାଙ୍କର ଅବଦାନ କେବେ ହେଲେ ଭୁଲି ହେବ ନାହିଁ, ଏକଥାକୁ ମଧ୍ୟ ସ୍ୱୀକାର କରୁଛି। 1913ରୁ 1918 ମଧ୍ୟରେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଗସ୍ତ କରି ମୌଳିକ ଓଡ଼ିଆ ଶବ୍ଦଗୁଡ଼ିକ ସଂଗ୍ରହ କରି ସହଯୋଗୀମାନଙ୍କ ସହାୟତାରେ ନିଜ ଓକିଲାତି ପେଶାକୁ ତୁଚ୍ଛ କରି 1919 ମସିହାରେ ଏହି ଅଭିଧାନର ପ୍ରଥମ ସଂକଳନ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ 1931 ମସିହା ସେପ୍ଟେମ୍ବର ମାସରେ ପ୍ରଥମ ଖଣ୍ଡର ଆତ୍ମପ୍ରକାଶ କରାଇଥିଲେ। 9500 ପୃଷ୍ଠା ସମ୍ବଳିତ ତଥା 1,85,000 ଶବ୍ଦରେ ପରିପୃଷ୍ଟ ଏହି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଓଡ଼ିଆମାନଙ୍କ ପାଇଁ ଏକ ଅମୂଲ୍ୟ ଗ୍ରନ୍ଥ ଏବଂ ଯଥାର୍ଥରେ ଏହା ହେଉଛି ଓଡ଼ିଆମାନଙ୍କ ପାଇଁ ଏକ କୋଠ ସମ୍ପତ୍ତି। ଏହାର ସଂକଳକ ରାୟବାହାଦୁର ଗୋପାଳ ଚନ୍ଦ୍ର ପ୍ରହରାଜ 27 ସେପ୍ଟେମ୍ବର 1874 ମସିହାରେ କଟକ ଜିଲ୍ଲାର ସିଦ୍ଧେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଜି ତାଙ୍କର ଜୟନ୍ତୀ। ତାଙ୍କର ଜୟନ୍ତୀରେ ଏ ଜାତି ପୁଣି ଥରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। 16 ମଇ 1945 ମସିହାରେ 70 ବର୍ଷ ବୟସରେ ଏହି ମହାନ ସ୍ରଷ୍ଟାଙ୍କର ତିରୋଭାବ ଘଟିଥିଲା। ପୁଣି ଥରେ ତାଙ୍କୁ ଶ୍ରଦ୍ଧା ନିବେଦନ କରିବା ସହିତ ତାଙ୍କୁ ଏହି ମହାନ ଗ୍ରନ୍ଥ ସଂକଳନରେ ଯେଉଁମାନେ ସାହାଯ୍ୟ କରିଥିଲେ, ସେହି ସହଯୋଗୀମାନଙ୍କୁ ମଧ୍ୟ ଶ୍ରଦ୍ଧା ନିବେଦନ କରୁଛି, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।